ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel, ଯାହାର ନାଁ ରହିଛି 3R tutorial, read, revise and repeat। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଭୀମଙ୍କ ସିଂହନାଦ ରଡ଼ିର ବିଷୟରେ ଅଧା ପାର୍ଟ ଆମେ ଆଲୋଚନା କରିଦେଇଥିଲେ। ତ ସେଥିରେ କ'ଣ କ'ଣ ଘଟିଥିଲା ନା, ଭୀମ ମହାଦେବଙ୍କ ଠାରୁ ସିଂହନାଦକୁ ମାଗିଥିଲେ। ମହାଦେବ ମଧ୍ୟ ତାକୁ ପାର୍ବତୀଙ୍କ ସହ ଆଲୋଚନା କରି ମନ ଖୁସିରେ ଭୀମଙ୍କ ପାଖକୁ ପହଞ୍ଚାଇ ଥିଲେ। ତ ତା'ର ପ୍ରଥମ ରଡ଼ିରେ କ'ଣ ହେଇଥିଲା ନା, କମ୍ପି ଯାଇଥିଲା ସବୁ ଭୁବନ, ଆମର ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦେ, ନଳିନୀ ପତ୍ରରେ ଯେନେ ପଡ଼ନ୍ତିଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ତ ଏସବୁ ଘଟଣା ସବୁ ଘଟିଥିଲା। ତ ଦ୍ୱିତୀୟ ଥରେ କ'ଣ ହେଇଥିଲା ନା, 6 ଲକ୍ଷ ଯୋଜନା ଆକାଶ ବୀର ଯମ, ଆଉ କ'ଣ, ପାତାଳ ଅନ୍ତରେ ନାଗର କମ୍ପିଗଲା ଫେରୁ। ଯେଉଁ ଅନନ୍ତ ନାଗ ଅଛନ୍ତି ତଳେ ପାତାଳରେ, ତାଙ୍କର କ'ଣ ହେଲା? ଫେରୁ ମାନେ ଫଣା, ଏସବୁ ଇତ୍ୟାଦି କମ୍ପିବାକୁ ଲାଗିଥିଲା। ନବଦ୍ୱୀପ, ନଅଟା ଦ୍ୱୀପ ଏବଂ ସାତଟି ସାଗର, ସାତ ସାଗର ସବୁ କିଛି କମ୍ପିବାକୁ ଲାଗିଥିଲା ଦ୍ୱିତୀୟ ସିଂହନାଦ ରଡ଼ିରେ, ଯାହା ଭୀମ ଅତି ଆକ୍ରୋଶର ସହିତ ବଜାଇଥିଲେ। ତ ଆଉ କ'ଣ ଘଟିଥିଲା, ତ ପରବର୍ତ୍ତୀ ଲାଇନ୍ରୁ ଆମେ ଆଲୋଚନା କରିବା। ତ ଏବେ ଦେଖ ପିଲାମାନେ, ତାପରେ ନେକ୍ସଟ କ'ଣ ହେଇଥିଲା ନା, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଉ କ'ଣ ହେଇଥିଲା ପିଲାମାନେ? ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ, ଆକାଶେ ଲାଗିଲା ଜଳ ଉଛୁଳିଲା ସିନ୍ଧୁ ଜଳ, ହଁ ନା ନାଇଁ? ତ ଦେଖ, ଆଦିତ୍ୟ କହିଲେ କିଏ? ସୂର୍ଯ୍ୟ। ସୂର୍ଯ୍ୟଲୋକ, ଯେଉଁଠି ସୂର୍ଯ୍ୟ ରୁହନ୍ତି ସୂର୍ଯ୍ୟଲୋକ, ଭୂମଣ୍ଡଳ ପୃଥିବୀ, ଧ୍ରୁବମଣ୍ଡଳ ଆମର ଧ୍ରୁବ ତାରା, ସେ ତାରାମଣ୍ଡଳ, ଆଉ କ'ଣ, ନକ୍ଷତ୍ରମଣ୍ଡଳ, ସେସବୁ ରହିଲା। ଅମରମଣ୍ଡଳ, ଅମର ଅର୍ଥାତ୍ ଯେଉଁଠାରେ ମୃତ୍ୟୁ ନାହିଁ, ଅର୍ଥାତ୍ ଦେବଲୋକ। ଦେବଲୋକ ମଧ୍ୟ କମ୍ପିବାକୁ ଲାଗିଥିଲା ଭୀମଙ୍କର ଦ୍ୱିତୀୟ ରଡ଼ିରେ। ଆକାଶେ ଲାଗିଲା ଜଳ ଉଛୁଳିଲା ସିନ୍ଧୁ ଜଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଦେଖ କେତେ ଭୟଙ୍କର ଭାବର ଦୃଶ୍ୟ ଦେଖ ସେଠି। କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଆକାଶରେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସିନ୍ଧୁ ଜଳ ଏତେ ମାତ୍ରାରେ ଉପରକୁ ଉଠିଲା ଯେ ଯାଇକି ଆକାଶରେ ପହଞ୍ଚିଗଲା, ଆକାଶରେ ଯାଇକି ସ୍ପର୍ଶ କଲା ସିନ୍ଧୁ ଜଳ। ତାପରେ କ'ଣ ଘଟିଲା ଦେଖ ପିଲାମାନେ ନା, ରେ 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 କାର କରି ରାଜା ଧୃତରାଷ୍ଟ୍ରୀ, ବଛସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି। ତ ଦେଖ, ଏଠି ଦୁର୍ଯ୍ୟୋଧନ ଟିକେ ବାହାଦୁରୀ ମାରୁଛନ୍ତି। ଭୀମ ତ ସେପଟୁ ତାଙ୍କୁ ଚିଡ଼େଇ ଦେଇଛନ୍ତି, ହଁ ନା ନାଇଁ? ତୁ ଏତେ ଭୀରୁ, ଲୁଚିକି ରହିଛୁ, ଇଏ କରୁଛୁ, ସିଏ କହିଛୁ। ଭୀମ ତାଙ୍କର ମାନେ ଗେମ୍ ଖେଳି ଦେଇଛନ୍ତି, ଟିକେ ବୁଦ୍ଧି ପ୍ରୟୋଗ କରିଦେଇଛନ୍ତି, ଶବ୍ଦ ବାଣ। ତ ସେଠି କ'ଣ, ଏସବୁ ଶୁଣିଲା ପରେ ଗର୍ଜନ ଉଠିଲା। କିଏ? ରେ ରେ କାର କରି, ଶବ୍ଦ କରି, ଫଁ ଫଁ ହେଇକିରି ରାଜା ଧୃଷ୍ଟିରାତି, ଧୃତରାଷ୍ଟ୍ରଙ୍କର ପୁତ୍ର କିଏ? ସିଏ ଆମର ଦୁର୍ଯ୍ୟୋଧନ ବା ମାନଗୋବିନ୍ଦ। ବଛସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି। ତ ବଛସ୍ଥଳେ, ଛାତିରେ ଏମିତି ଆଘାତ କରି, ଛାତିରେ ହାତ ବାଡ଼େଇ, ବାହାସ୍ଫୋଟ ମାରି ମାନେ ଫୁଟାଣିଆ କୋପ କରି, ଗର୍ଜନ ବେଗେ ଉଠି। ତ କ'ଣ କଲେ? ମାଆଙ୍କ କୋଳରେ ସେ ଶୋଇଥିଲେ, ଲକ୍ଷ୍ମୀ ମାଆଙ୍କ କୋଳରେ, ହଁ ନା ନାଇଁ? ବ୍ୟାସ ସରୋବରରେ ସେ ବିଶ୍ରାମ କରୁଥିଲେ ଲୁଚିକିରି। ତ ସିଏ କ'ଣ କଲେ ନା, ସେଠୁ ଗର୍ଜି ଉଠିଲେ। ତାପରେ କ'ଣ ହେଲେ ନା, ମହାଲକ୍ଷ୍ମୀ ତ ଏସବୁ ହେଲା ପରେ ପୁଅ ଏମିତି ଯଦି ରାଗିକି ଉଠିଯିବ, ମା ମନ ନା, ତ ମା ଟିକେ ଚିନ୍ତା କରିଥିବେ। ତ ମା କ'ଣ କଲେ ନା, ଦେଖ, ମା ତାପରେ କ'ଣ କଲେ ନା, ଓକେ, ମା କ'ଣ କଲେ? ମହାଗଗନ ନିଶ୍ୱାସ ବୁଲାଇବେନି ଡୋଳା, ମହାଗଗନ ନିଶ୍ୱାସ ବୁଲାଇବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ତ ଗୋଟେ ଦୀର୍ଘ ନିଶ୍ୱାସ, ଗମ୍ଭୀର ନିଶ୍ୱାସ ବୁଲାଇ ମହାଲକ୍ଷ୍ମୀ ଚାରିଆଡ଼େ ଦେଖି କ'ଣ କଲେ? କହିଲେ, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ତାଙ୍କର ଦୁଇଟା ହାତରେ ଦୁର୍ଯ୍ୟୋଧନକୁ ଆକ୍ରୋଶି ଜାବୁଡ଼ି ଧଇଲେ। ସେ ଉଠିବାକୁ ଚେଷ୍ଟା କରୁଥିଲା ଦୁର୍ଯ୍ୟୋଧନ, ତ ମା ତାଙ୍କୁ ଅଟକାଉଛନ୍ତି ନା, ଯାରେ ନା ରେ ବାବା, ଯା ନା, ସଙ୍କଟ ବହୁତ ଅଛି, ତୁ ଏଠୁ ଯା ନା, କଥା ମାନ ମୋର। ତାଙ୍କୁ ଅଟକେଇକି ରଖିବାକୁ ଚେଷ୍ଟା କରୁଛନ୍ତି କିଏ? ମା କମଳା, ମା ଲକ୍ଷ୍ମୀ। ତ ତାପରେ କ'ଣ ହେଇଛି ଦେଖ। ଆରେ ଆରେ ଦୁର୍ଯ୍ୟୋଧନ, ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତ୍ୟାଜ୍ଞା ଯେ ତୁ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଦୁର୍ଯ୍ୟୋଧନ ଯେତେବେଳେ ଆସିଥିଲା ବ୍ୟାସ ସରୋବରରେ ମାଆଙ୍କ ମାନେ କୋଳରେ କ'ଣ ଶରଣ ପାଇବା ପାଇଁ, ସେତେବେଳେ ସେ ଶପଥ କରିଥିଲା, ପ୍ରତିଜ୍ଞା କରିଥିଲା କ'ଣ ନା ଯେ ମୁଁ କେତେ ସାତୋଟି ରଡ଼ି ଭୀମର ସହିବି, ସାତୋଟି ସହିବି। କିନ୍ତୁ ଭୀମର ବର୍ତ୍ତମାନ ଏପର୍ଯ୍ୟନ୍ତ ଦୁଇଟି ରଡ଼ି ସରିଛି, ଆହୁରି ପାଞ୍ଚଟି ରଡ଼ି ବାକି ଅଛି ଏତି। କିନ୍ତୁ ଦୁଇଟାରେ ହିଁ ସେ ଅଧୈର୍ଯ୍ୟ ହେଇଗଲାଣି। କିଏ? ଦୁର୍ଯ୍ୟୋଧନ। ତ ସେ ପୁରା ସେଠୁ ବାହାରିବାକୁ ପ୍ରସ୍ତୁତ ହୋଇଯାଇଥିଲା। ତ ଏତିକି ସେ ତ ମାନେ କ'ଣ ମୂଢ଼ ମନ ତାର, ମାନେ ଅହଙ୍କାର, ଗର୍ବ ଅହଙ୍କାରରେ ଭରା ଦୁର୍ଯ୍ୟୋଧନ କ'ଣ କଲା ନା, ଦେଖ, ମାଆଙ୍କର ମମତାକୁ ନ ବୁଝି କ'ଣ କଲା ସେ ଦେଖିବା ଏବେ। ସେ ତ କ'ଣ କଲା ନା, ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ। ମାନଗୋବିନ୍ଦ ରାଜା କ'ଣ କଲେ? କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ତ ଏ ଦେଖ, ମାନେ ଇଏ ଏ ଦୁଇଟି ଲାଇନ୍ କ'ଣ କରୁଛି? ବର୍ତ୍ତମାନ ସମାଜର ପୁଅମାନଙ୍କର ଯାହା କାର୍ଯ୍ୟକଳାପକୁ ମଧ୍ୟ ସିଧାସଳଖ ଦର୍ଶାଉଛି। ମାନଗୋବିନ୍ଦ ରାଜା, ମା ମାନେ ଯେତେ ସ୍ନେହ କରୁଛନ୍ତି, ଯେମିତି ଆଜିକାଲି ପୁଅ ପିଲାମାନେ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଯଦି ଟିକେ ପଦପଦବୀ ପାଇଗଲେ ତ ପିତାମାତାଙ୍କୁ ଅସମ୍ମାନ କରିବା ଆରମ୍ଭ କରିଦେଉଛନ୍ତି। କିନ୍ତୁ ଏଠି ଦେଖ, ମାନଗୋବିନ୍ଦ ମଧ୍ୟ ସେଇ ଜିନିଷ କ'ଣ କରିଛନ୍ତି? ପୁନରାବୃତ୍ତି କରିଛନ୍ତି। ଦେଖ, ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦେଲା ପେଲି। ଦେଖ କେଡ଼େ ଚମତ୍କାର କଥା, ମାନଗୋବିନ୍ଦ କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମାନଗୋବିନ୍ଦଙ୍କର ମୂର୍ଖାମିକୁ। ତ ମାନଗୋବିନ୍ଦ କ'ଣ କଲେ? ମା କମଳାଙ୍କର ଭୁଜଦଣ୍ଡକୁ ଦେଲା ପେଲି। ଦୁର୍ଯ୍ୟୋଧନ ମାଙ୍କୁ, ମାଙ୍କ ହାତକୁ ପେଲି ଦେଲା। କେତେ ନିନ୍ଦନୀୟ କାମ ଦେଖ ପିଲାମାନେ, ଦେଖ ଦୁର୍ଯ୍ୟୋଧନ କ'ଣ କଲା? ମା ଲକ୍ଷ୍ମୀଙ୍କର ହାତକୁ ପେଲି ଦେଇ ତାଙ୍କୁ କହୁଛି, ତୁମେ ଏଠୁ ପଳାଅ, ତୁମର କିଛି ଆବଶ୍ୟକ ନାହିଁ, ତୁମେ ଏଠୁ ପଳାଅ। ତ ତାପରେ ଦେଖ ପିଲାମାନେ କ'ଣ ହେଇଛି। ତାପରେ ଦେଖିବା ପିଲାମାନେ କ'ଣ ଘଟିଲା ତାପରେ। ହଁ, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭ୍ରଛନା ବୁଲିବାକୁ ଥିଲି ତ ବାଟ ଚାହିଁ। ତ ମହାଲକ୍ଷ୍ମୀ କ'ଣ କହିଲେ ନା, ଠିକ୍ ଅଛି, ଯଦି ଏଭଳିଆ ନିନ୍ଦା କରୁଛୁ ତ ମୁଁ ପଳେଇ ଯିବି। ମହାଲକ୍ଷ୍ମୀ ମାନେ ଏଠି କାହାକୁ ସମ୍ବୋଧିତ କରୁଛନ୍ତି? ମହାଲକ୍ଷ୍ମୀଙ୍କୁ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତ ମହାଲକ୍ଷ୍ମୀ କ'ଣ କହିଲେ? ମୁଁ ତୁ କେବେ ନିନ୍ଦା କରିବୁ, ତୁ କେମିତି ମୋତେ ଅପମାନ ଦେବୁ, ମୁଁ ତା'ର ବାଟ ଚାହିଁ ରହିଥିଲି। ମୁଁ ତ କେବେଠୁ ଯିବାକୁ ଚାହୁଁଥିଲି। ତୋ ଭଳିଆ ପାପି, ତୋ ଭଳିଆ ଗର୍ବୀ, ତୋ ଭଳିଆ ଅହଙ୍କାରୀକୁ ଆଶ୍ରୟ ଦେବାକୁ ମୁଁ କେବେ ବି ଚାହୁଁନଥିଲି। କିନ୍ତୁ କ'ଣ କରିବି, ମା ମନ ତ। ସେ କହିଲେ କ'ଣ, ତୋ ନିନ୍ଦା ଆଉ କ'ଣ ତୋ ଅପବାଦକୁ ମୁଁ ଚାହିଁ ରହିଥିଲି। ତୁ କେମିତି ଅପବାଦ କରିବୁ, ମୁଁ ତୋ ବାଟ ଛାଡ଼ି, ତୋତେ ଛାଡ଼ି ପଳେଇ ଯିବି। ତ ମହାଲକ୍ଷ୍ମୀ ଏ କଥା କହିଛନ୍ତି। ତ ତାପରେ କ'ଣ ହେଲା ଦେଖ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। ପୁଣି ମହାଲକ୍ଷ୍ମୀ, ମା ମନ ଦେଖିବା। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ତ ମା ମନ ଯିବା ବେଳେ ବେଳେ ମଧ୍ୟ, ଶେଷ ବେଳେ ମଧ୍ୟ ମା ମନ ମହାଲକ୍ଷ୍ମୀ ତାଙ୍କୁ ଗୋଟେ ଛୋଟ ଉପଦେଶ ଦେଇକି ଯାଉଛନ୍ତି ଯେ, ବାବୁରେ, ତୁ ଯଦି ଏତେ ତ ଦୁଇଟା ରଡ଼ି ସହିଲୁଣି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଆଉ ଯଦି ଗୋଟିଏ ରଡ଼ି, ପାମର ଅର୍ଥାତ୍ ଅଧର୍ମୀ, ପାପୀ। ମହାଲକ୍ଷ୍ମୀ କହୁଛନ୍ତି, ଅରେ ଅଧର୍ମୀ, ଯଦି ଆଉ ଗୋଟିଏ ରଡ଼ି ତୁ ସହିଯିବୁ, ଯେତିକିରେ ରହିଲୁଣି, ତଥାପି ମା ମନ ବିକଳ ତ, ତଥାପି ତା'ର ବଞ୍ଚିବାର ସେ ଚିନ୍ତା ଚାହୁଁଛନ୍ତି ବା ଆଶା ରଖିଛନ୍ତି, ଚେଷ୍ଟା କରୁଛନ୍ତି ତାକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ। ତ କହିଲେ, ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବ ଅଜ୍ରାମ୍ବର। ହଁ ନା ନାଇଁ? ଯଦି ଏଇ ରଡ଼ିଟା, ଯଦି ଏଇ ତୃତୀୟ ରଡ଼ି ତୁ ଯଦି ସହିଯିବୁ, ତ ତୁ ଅଜରାମ୍ବର ହୋଇଯିବୁ, ଅର୍ଥାତ୍ ଅମର ହୋଇଯିବୁ। ତୋତେ ଆଉ କେହି ମୃତ୍ୟୁ ଦଣ୍ଡ ଦେଇପାରିବେ ନାହିଁ। ମହାଲକ୍ଷ୍ମୀ ତାକୁ ଗଲାବେଳେ, ଶେଷ ଯିବା ଯିବା ସମୟରେ ମଧ୍ୟ ବୁଝେଇକିରି ଯାଉଛନ୍ତି। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପାଏ କମ୍ପଇ ମହାତମୀ। ତ ଏଇ କଥା କହିକିରି ମହାଲକ୍ଷ୍ମୀ ତତ୍କ୍ଷଣାତ୍ ସେଠାରୁ କ'ଣ କଲେ? ପଳାଇ ଗଲେ। ତ ସେ ଯିବା ମାତ୍ରେ କ'ଣ ହେଇଛି? ଇଏ ତ ମା ଅଟକେଇକି ରଖିଥିଲେ, ଇଏ ହେଇଯାଇଛି ମୁକ୍ତ ଏବେ। କିଏ? ଦୁର୍ଯ୍ୟୋଧନ। ତ କ'ଣ ହେଇଛି? ଯେମିତି ପବନ ଦେଲା ବେଳେ ଆମର କଦଳୀ ପତ୍ର ଯେମିତି ଫଡ଼ଫଡ଼ ଫଡ଼ଫଡ଼ ହୁଏ, ତ ସେମିତି କମ୍ପନ ହୁଏ କଦଳୀ ପତ୍ରରେ। ଇଏ ମହାତମୀ, ମହାତମୀ ଅର୍ଥାତ୍ କ'ଣ? ମହାକ୍ରୋଧୀ ଦୁର୍ଯ୍ୟୋଧନ, ମହାକ୍ରୋଧୀ, ମହା ଅହଙ୍କାରୀ, ମହାଗର୍ବୀ, ମାନେ ନାଇଁ ସବୁ ମହା ସିଏ। ଠିକ୍ ଅଛି, ଭଲ ମହାନ ଯୋଦ୍ଧା ବି ମଧ୍ୟ, କିନ୍ତୁ ଭୁଲ ବାଟ, ଅଧର୍ମର ସାଥ ଦେଉଥିଲେ, ସେଇଟା ହିଁ ଭୁଲ ସେ କରିଥିଲେ। ଦେଖିବା କ'ଣ ହେଲା ନା, କଦଳୀ ପତ୍ର ପାଇ ସେ କମ୍ପିବାକୁ ଲାଗିଲେ। କିଏ? ଦୁର୍ଯ୍ୟୋଧନ। ଯିବି ଆଜି ଭୀମଙ୍କ ସହିତ ଲଢ଼ିବି, ଯୁଦ୍ଧ କରିବି, ଏମିତି ଭାବି ଭାବି କ'ଣ କମ୍ପିବାକୁ ଲାଗିଲେ। 70 70 ଭାର ଗଦା ଘେନି କର ସ୍ଥଳେ। 70 70 ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତ କ'ଣ ହେଲା? ତ 70 70 ଭାରର ଗଦାକୁ କାନ୍ଧରେ ଧରି, ହାତରେ ଧରି, କରସ୍ଥଳେ ଧରି। କ୍ଷେପଇ, ଆଗକୁ ଆଗକୁ କ୍ଷେପି ଯାଉଛନ୍ତି, ମାଡ଼ି ଯାଉଛନ୍ତି, ହଁ ନା ନାହିଁ? ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ, ସେ ଯେଉଁ ଥିଲେ ବ୍ୟାସ ସରୋବରରେ ଅନ୍ତରରେ ଥିଲେ, ଗଭୀରରେ ଥିଲେ, ସେଠୁ ବାହାରି ଯୁଦ୍ଧ କ୍ଷେତ୍ରକୁ, ହଁ, କୁରୁକ୍ଷେତ୍ରକୁ ଯାଉଛନ୍ତି। କ'ଣ କରିବା ପାଇଁ? ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ। ତ ତାପରେ କ'ଣ ହେଇଥିବ ପିଲାମାନେ ଚିନ୍ତା କରୁଛ ନା? ଭୀମଙ୍କର ଆଉ ଦୁର୍ଯ୍ୟୋଧନଙ୍କର ମହା ସଂଗ୍ରାମ ହେଇଥିଲା, ଗଦା ଯୁଦ୍ଧ ହେଇଥିଲା, ହଁ ନା ନାହିଁ? ସେଠି ବଳରାମ ଆସିଥିଲେ ବିଚାରକ ଭାବେ। ବଳରାମ ମାନେ କ'ଣ ଦୁର୍ଯ୍ୟୋଧନକୁ ଗଦା ଶିକ୍ଷା କରାଇ ଶିକ୍ଷାଦାନ ଦେଇଥିଲେ। ତ ବଳରାମ ସେଠାରେ ରହିକିରି ତାଙ୍କୁ କ'ଣ ଜଜ୍, ବିଚାରକ, ମୁଖ୍ୟ ବିଚାରକ ଭାବେ ରହିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲିଥିଲା। ତ ଶେଷରେ କ'ଣ କରିଥିଲେ ଭୀମ? ଭୀମ ଦୁର୍ଯ୍ୟୋଧନଙ୍କର ଜଙ୍ଘା ଭାଙ୍ଗି ତାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ମୃତ୍ୟୁଦଣ୍ଡ ଦେଇଥିଲେ। ତ ଏମିତି ଦୁର୍ଯ୍ୟୋଧନଙ୍କର କ'ଣ ହେଇଥିଲା? ମୃତ୍ୟୁ ଘଟିଥିଲା। ହେଲା, ସିଂହନାଦ ଟିକେ ଦେଖିଥିବେ ପିଲାମାନେ। ସିଂହନାଦ କ'ଣ ନା ଏକ ମଇଁଷି, ଆପଣମାନଙ୍କୁ କହିଥିଲି, ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୋଇଯାଏ। ତ ଶିବ ଯେତେବେଳେ କ'ଣ ଭୈରବ ରୂପ, ତାଙ୍କର ଏଇଟା ଗୋଟେ ରୂପ, ସେତେବେଳେ ଭୈରବ ରୂପ ଧରିକିରି ସିଂହନାଦ ବଜାଇଲେ ବା କ'ଣ କଲେ, ବାଦନ କଲେ ପୃଥିବୀ ପ୍ରଳୟ ହୁଏ। ଠିକ୍ ଅଛି। ତ ଏମିତି ଜିନିଷ ସବୁ ଆକୁ ଟିକେ ଭଲସେ ଦେଖିଦେବ। ଯେଉଁଠୁ ଡାଉଟ୍ ରହିଲା ତ ଆଉ ଟିକେ ଭିଡ଼ିଓ ସ୍କିପ୍ ପଜ୍ କରି ଶୁଣିବ, ଭଲସେ ମନେ ରଖିବ। ଏସବୁ କଠିନ ଶବ୍ଦ ଯାହା ଯାହା ରହିଛି ସବୁ ତାକୁ ଦେଖିଦେବ। ଶିବଙ୍କର ଅନ୍ୟ ନାମ ହେଲା, ଏସବୁ ଜିନିଷ ପଡ଼ିପାରେ କୋଶ୍ଚିନ୍ରେ, ଆକୁ ଟିକେ ଟିକେ ଦେଖିଦେବ। ତ ଆଜିର ଭିଡ଼ିଓ ଏଇଠି ରହିଲା। ଆଶା କରୁଛି ଆପଣମାନେ ଏ ଭୀମଙ୍କ ସିଂହନାଦ ରଡ଼ି ବିଷୟଟିକୁ ଭଲ ଭାବେ ବୁଝିପାରିଥିବେ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ ବିଷୟ ସହିତ। ଠିକ୍ ଅଛି। ସେ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ରହିଲି, ଧନ୍ୟବାଦ।